ମୁଁ ତମକୁ ଭଲ ପାଏ। I love you।
ସାଙ୍ଗମାନେ କହୁଥିଲେ ମୁଁ ପରେ ନାଳୁଆଟା ଆଉ ବାପା କହିଲା ମୁଁ ଛୁଆଟି ଚୁତିଆଟା ମୁଁ କହିଲି my name is ଲଖନ I is ରାଜରାସ୍ତା ଉପରେ ଟୋକାଟୋକି କୁଣ୍ଢାକୁଣ୍ଢି କଣ ହେଲା ବେ ଦୁନିଆ ଇଏ ତ ପୁରା ଚୋଖି ହୋଇଯାଇଛନ୍ତି। ଆରେ ସରିଲା ନା ଆଉ କିଛି ବାକି ଅଛି? ଗୌରା ସରି ସାର୍ ମୋର ଭୁଲ ହେଇଯାଇଛି। ଟୋକାଟୋକି କରେନୁ ଗରମ ଦବ ନା ଏଇ ବୟସରେ ଏମିତି ଭୁଲ ହବାଟା ସ୍ୱାଭାବିକ। କାର୍ 10,000 କାର୍। ଆରେ ରାସ୍ତା ଜାମ୍ କରିବା ପାଇଁ 5,000 ଆଉ ବିନା ହେଲମେଟ ସୁନ୍ଦରିଆ ଟୋକି କୁଣ୍ଢିବା ପାଇଁ ଆଉ 5,000 ଏମିତି ମୋଟ 10,000। ଜଲ୍ଦି କାର୍ ନହେଲେ ମୁଁ କାଢିଲେ ଏଠି ଜମା ହବନି। ତମେ ରାସ୍ତା କରେ ଛିଡା ହୋଇ ଟୋକାଟୋକି କୁଣ୍ଢାକୁଣ୍ଢି ହଉଥିଲ ଆଉ ଡିଷ୍ଟର୍ବ ହଉଥିଲେ ରାସ୍ତା କରେ ଯାଉଥିବା ଲୋକ। କାର୍ 10,000 କାର୍। देखो संपर्क तमे ना पैसे दे दियो ताले ए रास्ता मझिरे एते समस्त सामने रे हमको बेइज्जत कर देबे प्लीज संपर्क तमे दे दियो ପଇସା ନା ପା ହେଇଗଲା ଆଜି ଦିନକ ପାଉଣା ହେଇଗଲା। ଆଇଆଇସି ରକମ ଭାରି ହାର୍ଡ ଅଫିସର ଜମା ଛାଡ଼ିବା ଲୋକ ନୁହଁ। ମୋ ସାଙ୍ଗମାନେ କହୁଥିଲେ ମୁଁ କରେ ନାଳୁଆଟା ଆଉ ବାପା କହିଲା ମୁଁ ଛୁଆଟି ଚୁତିଆଟା ହେଲେ ମୁଁ କହିଲି my name is ଲଖନ ଆଇଆଇସି ଲଖନ।